ଆପଣଙ୍କ ଦୈନନ୍ଦିନ ଜୀବନରେ ପ୍ରଭାବ ପକାନ୍ତି ଗ୍ରହ ନକ୍ଷତ୍ର। କ'ଣ କହେ ଆପଣଙ୍କର ରାଶି ଆଜି ଏବଂ ଆସନ୍ତା କାଲିର ଭାଗ୍ୟଫଳ। ଚାକିରି, ପଦୋନ୍ନତି, ବିବାହ, ବିଦେଶ ଗମନ, ନିଜର ଏବଂ ପରିବାରର ପ୍ରତ୍ୟେକ କାର୍ଯ୍ୟକୁ ନିର୍ବିଘ୍ନରେ କରିବା ପାଇଁ ଆପଣ ଚାହାନ୍ତି ଉପଯୁକ୍ତ ପରାମର୍ଶ। ଆପଣଙ୍କୁ ସେ ପରାମର୍ଶ ଦେବୁ ଆମେ। ଆମକୁ ସିଧାସଳଖ ପ୍ରଶ୍ନ କରନ୍ତୁ ଏବଂ ପାଆନ୍ତୁ ସମାଧାନର ସୂତ୍ର। ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଲାଇଭ୍ରେ କେବଳ ଅର୍ଗସ୍ରେ।